ଆପଣ ସହରର କେଉଁ ବଜେଟ୍ ହୋଟେଲରେ ରହୁଛନ୍ତି କି? ଯଦି ରହୁଛନ୍ତି ତେବେ ପରଖି ନିଅନ୍ତୁ ଆପଣଙ୍କର ବେଡ୍ରୁମ୍ରେ ଲାଗିଥାଇପାରେ ସିସିଟିଭି କ୍ୟାମେରା। ଆପଣଙ୍କର ଫଟୋ ଏବଂ ଭିଡ଼ିଓ ଭାଇରାଲ ହୋଇ ମୋବାଇଲ ଟୁ ମୋବାଇଲ ବୁଲିପାରେ, ଆଉ ଏଥିପାଇଁ ବ୍ଲାକ୍ମେଲିଂର ଶିକାର ବି ହେବାର ବି ଆଶଙ୍କା ରହିଛି। ପଇସା ଦେଇ ହୋଟେଲରେ ରହିବେ, ପ୍ରାଇଭେସି ନାଁରେ ଆପଣଙ୍କୁ ମିଳିପାରେ ଏସବୁ ଫ୍ରି ସେବା। ଏଭଳି ଏକ ସିକ୍ରେଟ୍ ମିଶନର ଅନୁସନ୍ଧାନ କରିଥିଲା ନ୍ୟୁଜ୍ 18 ଟିମ୍। ଅନୁସନ୍ଧାନ ବେଳେ ଭୁବନେଶ୍ୱର ନୟାପଲ୍ଲୀରେ ଥିବା ହୋଟେଲ ସାଇ ଆର୍ଯ୍ୟା ରେସିଡେନ୍ସିରେ ଏମିତି କିଛି କାରନାମାର ପର୍ଦ୍ଦାଫାସ କରିଛୁ ଆମେ। ଆଉ ଏହାପରେ ଗତକାଲି ରାତିରେ ନୟାପଲ୍ଲୀ ଥାନା ପୁଲିସ ହୋଟେଲରେ ରେଡ୍ କରି ଦୁଇଜଣ କର୍ମଚାରୀଙ୍କୁ ଅଟକ ରଖିଛି। ଅନୁସନ୍ଧାନରୁ ଜଣାପଡ଼ିଛି ନଭେମ୍ବର 9 ତାରିଖରେ ଦୁଇଜଣ ଯୁବକ ଯୁବତୀ ହୋଟେଲ ରେସିଡେନ୍ସିରେ ରହିଥିଲେ ଏବଂ ହୋଟେଲରେ ଥିବାବେଳେ ଯୁବକ ଯୁବତୀଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓକୁ ହୋଟେଲର ଦୁଇ କର୍ମଚାରୀ ମୋବାଇଲରେ ସୁଟିଂ କରିଥିଲେ। ଏହାପରେ ହୋଟେଲର ରେଜିଷ୍ଟରରୁ ଯୁବତୀଙ୍କର ମୋବାଇଲ ଫୋନ୍ ନମ୍ବର ନେଇ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓକୁ ସୋସିଆଲ ମିଡିଆରେ ଭାଇରାଲ କରିବାକୁ କହି ଧମକ ଚମକ ଦେଇଥିଲେ। ଯୁବତୀଙ୍କୁ ବ୍ଲାକ୍ମେଲିଂ କରିବା ସହ 50,000 ଟଙ୍କା ମଧ୍ୟ ଦାବି କରିଥିଲେ। ସେ କ'ଣ ବ୍ଲାକ୍ମେଲିଂ କାହାକୁ କରୁଥିଲେ ବୋଲି ଅଭିଯୋଗ ଥିଲା। କାହାକୁ ଫୋନ୍ କରି ବ୍ଲାକ୍ମେଲ ନମ୍ବର ଆମର ରିସିପ୍ସନ୍ ନେଇକି କାହାକୁ ବ୍ଲାକ୍ମେଲିଂ ମିଛରେ କରୁଥିଲେ ବୋଲି ଅଭିଯୋଗ ଥିଲା। ପୋଲିସ ବି ତାଙ୍କ ମୋବାଇଲ ନେଇଛି, ମୋବାଇଲ ମୁଁ ଶୁଣି ଦେଖିଲି ଯେ କିଛି ସେମିତି କିଛି ବାହାରି ନାହିଁ। ଯେଉଁ ଦୁଇ ଜଣ ପିଲାକୁ ସେମାନେ ବି ନେଇଛନ୍ତି ଆରେଷ୍ଟ କରିକି, ତ ଯାହାକୁ ବାହାର ଲୋକ ଦେଖିଲେ ବି କେହି ବିଶ୍ୱାସ କରିବେ ନାହିଁ। ଏଇ ହୋଟେଲ ଉପରେ ବର୍ତ୍ତମାନ ନୟାପଲ୍ଲୀ ଥାନା ପୋଲିସ ରେଡ୍ କରିବା ପରେ ଦୁଇଜଣ ଷ୍ଟାଫ୍ ଯେଉଁମାନେ ଏହି ଘଟଣାରେ ସମ୍ପୃକ୍ତ ଥିଲେ ତାଙ୍କୁ ବର୍ତ୍ତମାନ ଥାନାକୁ ନିଆଯାଇଛି, ପଚରାଉଚରା କରାଯିବ ପ୍ରକୃତରେ ଘଟଣା କ'ଣ ରହିଛି। ଯେହେତୁ ଜଣେ ଯୁବତୀଙ୍କ ଭବିଷ୍ୟତ କଥା ଆସୁଛି, ଜଣେ ଯୁବତୀଙ୍କ ଜୀବନ କଥା ଆସୁଛି, ତ ପ୍ରକୃତରେ କ'ଣ ଘଟଣା ଘଟିଥିଲା, କାହିଁକି ଏଭଳି ଅଭିଯୋଗ ଆସି ଆଣିଛନ୍ତି ଜଣେ ଯୁବତୀ, ଏ ଘଟଣାର ତଦନ୍ତ ନିଶ୍ଚିତ ହେବ। ସେମାନଙ୍କର କିଛି ଫଟୋ ମଧ୍ୟ ଉଠାଯାଉଥିଲା ଏବଂ ଭିଡ଼ିଓ ସୁଟିଂ କରାଯାଉଥିଲା ବୋଲି ଅଭିଯୋଗ ହେଉଥିଲା। ଆଉ ଏହି ଘଟଣା ପରେ ଯୁବତୀଙ୍କୁ ବାରମ୍ବାର ମଧ୍ୟ ଫୋନ୍ କଲ୍ ଯାଉଥିଲା କି ଏତିକି ଟଙ୍କା ଦିଅନ୍ତୁ, ସେତିକି ଟଙ୍କା ଦିଅନ୍ତୁ, ତାକୁ ବ୍ଲାକ୍ମେଲିଂ ମଧ୍ୟ କରାଯାଉଥିଲା। ଆଉ ଏହି ଘଟଣା ପରେ ବର୍ତ୍ତମାନ ନୟାପଲ୍ଲୀ ଥାନା ପୋଲିସ ଏହି ହୋଟେଲ ଉପରେ ରେଡ୍ କରିଥିଲା। ଦୁଇ ତିନିଟି ରୁମ୍ ଯେଉଁ ରହିଛି, ଦୁଇ ତିନିଟି ରୁମ୍ ପୋଲିସ ସନ୍ଦେହ ଘରକୁ ଆସିଥିଲା, ସେହି ରୁମ୍କୁ ବର୍ତ୍ତମାନ ପୋଲିସ ରେଡ୍ କରିଥିଲା ଏବଂ ତଦନ୍ତ ପାଇଁ ବର୍ତ୍ତମାନ ଦୁଇଜଣ ଯେଉଁମାନେ ଅଛନ୍ତି ଏହି ହୋଟେଲ ଯେଉଁ ଦୁଇଜଣ ଷ୍ଟାଫ୍ ଅଛନ୍ତି ତାକୁ ବର୍ତ୍ତମାନ ପୋଲିସ ଥାନାକୁ ନେଇଛି, ପଚରାଉଚରା କରାଯିବ ଏବଂ ଯେଉଁ ଯୁବତୀଙ୍କ ବୟାନ ମଧ୍ୟ ଷ୍ଟେଟମେଣ୍ଟ ମଧ୍ୟ ନିଆଯିବ ପ୍ରକୃତରେ କାହିଁକି ଜଣେ ଦୁଇଜଣ ଷ୍ଟାଫ୍ ଏହି ହୋଟେଲର ଜଣେ ଷ୍ଟାଫ୍ ତାଙ୍କୁ ବାରମ୍ବାର ଧମକ ଚମକ ଦେଉଥିଲେ, ପଇସା ପତ୍ର ମାଗୁଥିଲେ, ତାହା ତଦନ୍ତ କରାଯିବ। ତ ତଦନ୍ତ ପରେ ପୁରା ଘଟଣା ସାମ୍ନାକୁ ଆସିବ। କ୍ୟାମେରା ପର୍ସନ ପଚିତ ବାପନ ବେହେରାଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ଏହି ଦୃଶ୍ୟ ଦେଖିବା ପରେ ବର୍ତ୍ତମାନ ପ୍ରଶ୍ନ ଅନେକ ଗୁଡ଼ିଏ ଆସୁଛି ଏବଂ ଏହା ମଧ୍ୟ ଉଠୁଛି ଯେ କେତେ ସୁରକ୍ଷିତ ଭୁବନେଶ୍ୱରରେ ଥିବା ହୋଟେଲ ଏବଂ କେଉଁଭଳି ଭାବରେ ଏଇଟା ସିସିଟିଭି କ୍ୟାମେରା ଏମିତିକି ଲଗାଯାଇଥିଲା ଏବଂ ଯେଉଁ ଦୁଇଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ବା ଧରାପଡ଼ିଛନ୍ତି ଯେଉଁ ଦୁଇଜଣ, ସେମାନଙ୍କ ବାବଦରେ କ'ଣ ବର୍ତ୍ତମାନ ସୂଚନା ଆସୁଛି? ଦେଖନ୍ତୁ, ଯେଉଁ ଯୁବତୀ ବ୍ଲାକ୍ମେଲିଂ ଶିକାର ହେଇଛନ୍ତି ସେ ଗତକାଲି ପୋଲିସ ସେଇ ହୋଟେଲ ଉପରେ ରେଡ୍ କରିଥିଲା ଏବଂ ରେଡ୍ କଲା ପରେ ଦୁଇଜଣ ଯୋଉ ଅଛନ୍ତି କିଚେନର ଦୁଇଜଣ ଷ୍ଟାଫ୍କୁ ଗତକାଲି ରାତିଠାରୁ ଅଟକ ରଖାଯାଇଛି। ଅନ୍ୟପଟେ କଥା ହେଲା କି ଆପଣ ଯୋଉ ହୋଟେଲରେ ରହୁଛନ୍ତି, ଭୁବନେଶ୍ୱର ଯୋଉ ହୋଟେଲରେ ରହୁଛନ୍ତି ଟଙ୍କା ଦେଇ, ସେ ହୋଟେଲ ବର୍ତ୍ତମାନ କେତେ ସୁରକ୍ଷିତ? ଆପଣଙ୍କର କୌଣସି ମୁହୂର୍ତ୍ତରେ ଆପଣଙ୍କ ବେଡ୍ରୁମ୍ର ହୋଟେଲ ବେଡ୍ରୁମ୍ର ଫଟୋ ଭାଇରାଲ ହେଇପାରେ ସୋସିଆଲ ମିଡିଆରେ, ଆପଣ ମଧ୍ୟ ବ୍ଲାକ୍ମେଲିଂର ଶିକାର ହୋଇପାରନ୍ତି। ତ ଏଭଳି ଅବସ୍ଥାରେ ବର୍ତ୍ତମାନ ଯୋଉ ବର୍ତ୍ତମାନ ରେଡ୍ ଯୋଉ ଚାଲିଥିଲା ଗତକାଲି ରାତିରେ ହୋଟେଲରେ ବିଭିନ୍ନ ଆପଣ ଦେଖିବେ ଯୋଉ ସନ୍ଦେହଜନକ ଅବସ୍ଥାରେ ଦୁଇ ତିନୋଟି ହୋଟେଲର ରୁମ୍ ଥିଲା, ସେ ରୁମ୍ରେ ମଧ୍ୟ କିଛି ଘଟଣା ଘଟିଥିଲା ଯୋଉଥିରେ କି ପୋଲିସ ସନ୍ଦେହ ପ୍ରକାଶ କରିଛି। ଅନ୍ୟପଟେ ଯୋଉ ଦୁଇଜଣ ବର୍ତ୍ତମାନ ଅଟକ ଅଛନ୍ତି ସେ ଦୁଇଜଣ ଯୁବକ ବର୍ତ୍ତମାନ ପଚରାଉଚରା ଚାଲିଛି, ତାଙ୍କ ପାଖରୁ ମୋବାଇଲ ମଧ୍ୟ ପୋଲିସ ଜବତ କରିଛି। ଅନ୍ୟପଟେ ଆପଣ ଦେଖିବେ କଥା ହେଲା କି ଯୋଉ ଯୁବତୀ ଏବଂ ଯୁବକ ରହିଥିଲେ ହୋଟେଲରେ ସେମାନେ ଅନ୍ତରଙ୍ଗ ଭିଡ଼ିଓ ସୁଟିଂ ହେଲା କେମିତି, ଯୋଉ କିଚେନର ଯୋଉ ଦୁଇଜଣ ଷ୍ଟାଫ ସେମାନେ ଅଟକ ଅଛନ୍ତି ସେମାନେ ମୋବାଇଲ ସୁଟିଂ କରିଥିଲେ ନା କିଛି ହିଡେନ୍ କ୍ୟାମେରା ୟୁଜ୍ ହେଇଥିଲା, ତାହା ହଉଛି ସବୁ ବଡ ପ୍ରଶ୍ନବାଚୀ। ଅନ୍ୟପଟେ ଆପଣ ଦେଖିବେ ଯୋଉ ହିଡେନ୍ କ୍ୟାମେରା କିମ୍ବା ମୋବାଇଲ ସୁଟିଂ ହେଲା ତାପରେ ଯୁବତୀଙ୍କ ମୋବାଇଲ ଫୋନ୍ ନମ୍ବର ଏମାନଙ୍କ ପାଖକୁ ଗଲା କେମିତି, ଏମାନେ ମୋବାଇଲ ଫୋନ୍ ନମ୍ବର ଆଣିଲେ କୋଉଠୁ, ଯାହା କୁହାଯାଉଛି କି ରେଜିଷ୍ଟରରୁ ଏମାନେ ଚୋରି କରୁଛନ୍ତି, ଯଦି ରେଜିଷ୍ଟରରୁ ଚୋରି କରୁଛନ୍ତି ତାହା ଅନ୍ୟ କର୍ମଚାରୀ ମାନେ ଜାଣିପାରିଲେ ନାହିଁ କେମିତି। ତ ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଅନ୍ୟପଟେ ଆପଣ ଦେଖିବେ ଏଇ ହୋଟେଲରେ ଯୋଉ ରେଡ୍ ପରେ
ବର୍ତ୍ତମାନ ପୋଲିସ ଅନେକ ଅଲଗା ଯୋଉ ହୋଟେଲ ଗୁଡିକ ରହିଛି ରାଜଧାନୀରେ ଯୋଉ ସବୁ ସନ୍ଦେହଜନକ ଅବସ୍ଥା ଯୋଉ ହୋଟେଲ ଗୁଡିକ ଅଛି ତାହା ଉପରେ ବର୍ତ୍ତମାନ ପୋଲିସର ନଜର ରହିବ କି ତାଙ୍କ ସେ ହୋଟେଲ ଗୁଡିକ ଉପରେ ପୋଲିସ ରେଡ୍ କରିବ କି ଯେହେତୁ ଗୋଟେ ଘଟଣା ସାମ୍ନାକୁ ଆସିଲାଣି ଏବଂ ଅନେକ ଜାଗାରେ ଆପଣ ଦେଖିବେ ଯୋଉ କର୍ମଚାରୀ ମାନେ ଅଛନ୍ତି ସେମାନେ ମୋବାଇଲ ସୁଟିଂ କରୁଛନ୍ତି ଆଉ କିଛି ଆପଣ ଦେଖି ଯୋଉ ଲକ୍ ରହୁଛି ଯୋଉ କବାଟର ଯୋଉ ଲକ୍ ରହିଛି ସେ କବାଟର ଲକ୍ରେ କିଛି ଫାଙ୍କା ରହୁଛି ସେ ଯୋଉ ଫାଙ୍କର ଏମାନେ ଦୁର୍ବଳତା ମାନେ ନେଉଛନ୍ତି ତା ସୁଯୋଗ ନେଉଛନ୍ତି ଏବଂ ତାଙ୍କର ଯାହା ଯାହା ହଉଛି ବେଡରୁମ୍ ରେ ତାହା ସୁଟିଂ କରୁଛନ୍ତି ତ କୁହାଯାଇପାରିବ ମୋବାଇଲ ସୁଟିଂ ହେଇଛି ନା ହିଡେନ୍ କ୍ୟାମେରା ବ୍ୟବହାର ହଉଛି ତାହା ବର୍ତ୍ତମାନ ବଡ ପ୍ରଶ୍ନ ସୃଷ୍ଟି ହେଇଛି ଅନ୍ୟପଟେ ପ୍ରକୃତରେ ଭିଡିଓ ରହିଛି ନା ବିନା ଭିଡିଓରେ ସେମାନେ ଯୁବତୀଙ୍କୁ ବ୍ଲାକମେଲିଂ କରୁଥିଲେ ତାହା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି ଆଜି ଯେତେବେଳେ ଯୁବକ ଜଣଙ୍କ ଥାନାରେ ଏଫଆଇଆର ଦେବେ ତାପରେ ଘଟଣା ପୁରା ପରଦା ହଟିବ ଅନ୍ୟପଟେ ଏଇ ଦୁଇଜଣ ଯୁବକ ଗତକାଲି ରାତିଟା ଥାନାରେ ଅଟକ ଅଛନ୍ତି ସେମାନଙ୍କ ସମ୍ପର୍କରେ ପୋଲିସ ତଦନ୍ତ କରୁଛି ପ୍ରକୃତରେ କୋଉଭଳି ଅବସ୍ଥାରେ ଭିଡିଓ ସୁଟିଂ ହେଇଥିଲା ନା ଭିଡିଓ ସୁଟିଂ ହେଇନାହିଁ ବିନା ଭିଡିଓ ସୁଟିଂରେ ସେମାନେ ଯୁବତୀଙ୍କୁ ବ୍ଲାକମେଲିଂ କରୁଥିଲେ ତାହା ବର୍ତ୍ତମାନ ତଦନ୍ତ ପରିସରକୁ ଆସିବ ତେବେ ପ୍ରବୀର ଇଏ ପ୍ରଥମ ଯୁବତୀ ଥିଲେ ନା ଏହା ପୂର୍ବରୁ ଅନେକ ଯୁବତୀଙ୍କୁ ଏଭଳି ଭାବରେ ବ୍ଲାକମେଲିଂ କରାଯାଉଥିଲା ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ କେତେ ମାସ ବା କେତେ ଦିନ ଧରି ଏଭଳି କାମ କରାଯାଉଥିଲା ତାହା ମଧ୍ୟ ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ ରିଷିତା ଦେଖନ୍ତୁ ଯୋଉ ସବୁ ହୋଟେଲ ଆମେ ପଚାରୁଛୁ ଯୋଉ ତାଙ୍କ ଯୋଉ କର୍ମଚାରୀ ଅଛନ୍ତି ତାଙ୍କ ସହିତ ଆମେ କଥାବାର୍ତ୍ତା କରୁଥିଲୁ ଅନେକ ସମୟରେ ଏଇ ଯୋଉ ଯୁବତୀ ମାନଙ୍କ ଏଇ ଯୋଉ ପିଲାମାନେ କାମ କରୁଛନ୍ତି ସେମାନେ ଅନେକ ସମୟରେ କଣ୍ଟ୍ରାକ୍ଚୁଆଲରେ ଆସୁଛନ୍ତି ତ କିଏ ଆସୁଛି କିଏ ଯାଉଛି କେତେ ଦିନ ପର୍ଯ୍ୟନ୍ତ ମାନେ କାମ କରୁଛନ୍ତି ଅନ୍ୟପଟେ ଆପଣ ଦେଖିବେ ଯୋଉ ସିସିଟିଭି କ୍ୟାମେରା ଲାଗିଥିଲା ସିସିଟିଭି କ୍ୟାମେରା ମଧ୍ୟ ହୋଟେଲର କାମ କରୁନାହିଁ ବୋଲି ଅଭିଯୋଗ ହେଉଛି ତ ପୁରା ନିଶ୍ଚିତ ଭାବେ କୁହାଯାଇପାରିବ ପ୍ରକୃତରେ ଏଭଳି ଘଟଣା ପଥରେ ଆଉ କୋଉ ମାନଙ୍କ ହାତ ରହିଛି କି ନମ୍ବର ଏକ ନମ୍ବର ଦୁଇ ହେଲା ଏମାନେ ଯୋଉ କିଚେନ୍ ଷ୍ଟାଫ୍ ଅଛନ୍ତି ସେମାନେ ଭିଡିଓ ସୁଟିଂ କେମିତି ନମ୍ବର ଏକ ନମ୍ବର ଦୁଇ ହେଲା ଅନ୍ୟପଟେ ଆପଣ ଦେଖିବେ ଯୋଉ ଅସୁରକ୍ଷିତ ଯୋଉ ଅବସ୍ଥା ଯୋଉ ଅଛନ୍ତି କାରଣ ଯୋଉ କୌଣସି ମୁହୂର୍ତ୍ତରେ ଆପଣଙ୍କ ଚିତ୍ର ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଇପାରେ ସୁରକ୍ଷା ନେଇ ଅନେକ ଗୁଡିଏ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି ବହୁତ ବହୁତ ଧନ୍ୟବାଦ ପ୍ରବୀର କୁମାର ପ୍ରଧାନ ଥିଲେ ଆମ ପ୍ରତିନିଧି ସବିଶେଷ ସୂଚନା ଦେଉଥିଲେ ଆମକୁ ଏବଂ ଏହା ପରେ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି ଯେ କେତେ ସୁରକ୍ଷିତ ରହିଛି ଭୁବନେଶ୍ୱର ହୋଟେଲ ଏହା ପଛରେ ବିଧିବଦ୍ଧ ଭାବରେ କିଛି ରାକେଟ କାମ କରୁନାହିଁ ତ କିଛିଦିନ ପୂର୍ବରୁ ଯଦିଓ ହୋଟେଲର ଜଣେ ମ୍ୟାନେଜରଙ୍କୁ କାହିଁକି ଚାକିରିରୁ ବାହାର କରି ଦିଆଗଲା କାହିଁକି ହୋଟେଲର ରୁମ୍ର ଲକ୍ ଗୁଡିକୁ ଫାଙ୍କା ରଖିଛନ୍ତି କର୍ତ୍ତୃପକ୍ଷ ସେ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି ଏବଂ ହୋଟେଲରେ ଥିବା ସିସିଟିଭି କାମ କରୁଛି କି ନାହିଁ ଅଟକ ଦୁଇ କର୍ମଚାରୀଙ୍କର ଏଭଳି କାମ କରୁଥିବା ବେଳେ ଏହା ଅନ୍ୟ କର୍ମଚାରୀମାନେ କେମିତି ଜାଣିପାରିଲେ ନାହିଁ ଏବଂ ବର୍ତ୍ତମାନ ଏହି ଘଟଣା ପରେ ହୋଟେଲକୁ ପୋଲିସ ସିଲ୍ କରିବ କି ନାହିଁ ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ବି ରହିଛି।